ସାଇଟ୍ରଷ୍ଟ ଓଡ଼ିଶା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ କାର୍ଯ୍ୟ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ସଂଗ୍ରାମୀରତ ସମସ୍ତ ଚେଷ୍ଟା କରିଥିବା ସ୍ୱପ୍ନ ଦେଖୁଥିବା ଏବଂ ସାଇଟ୍ରଷ୍ଟ ଓଡ଼ିଶାର ଦାୟିତ୍ୱ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସାଇରାମ। ଏଠି ଆମେ ଆସନ୍ତା ଗତ 25-26 ତାରିଖ ଦିନ ଓଡ଼ିଶାର କମିଶନ ସେରେମନି ମୁଖ୍ୟ କାର୍ଯ୍ୟଠାରେ ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 1500 ପ୍ରତିନିଧି ଯୋଗ ଦେଇଥିଲେ। ଯାହା ହେଉ ଏଥିରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଶ୍ରେୟ ଦେଉଛି। ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ମୋର ଗୁରୁଜନମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି ଯେ ଯାହା ହେଉ ଏକ କମିଶନ ସେରେମନି ଶାନ୍ତି ଶୃଙ୍ଖଳାର ସହ ନିଶ୍ଚିତ ରୂପେ ଯୋଗୁଁ ସମସ୍ତଙ୍କର ସହଯୋଗ ଯୋଗୁଁ ଏହା ସମ୍ଭବ ହେଲା ହେଇପାରିଲା। ଯାହା ହେଉ ମୁଁ ଏତିକି କହିବି ଏଥର ଆସିବା ଆମେ କମିଶନ ସେରେମନି ପରେ କ'ଣ କାର୍ଯ୍ୟ କରିପାରିବା ଏତିକି କହିବି। ସାଇଟ୍ରଷ୍ଟ ଓଡ଼ିଶାର ସମସ୍ତ ଫର୍ମାଟ କାମ ଶେଷ ହୋଇଯାଇଛି। ଆରମ୍ଭ ହୋଇଯାଇଛି ଓଡ଼ିଶାରେ କମିଶନ ମେଳା କମିଶନ ସେରେମନି। ଏ କମିଶନ ସେରେମନି ପୁଣି ଆରମ୍ଭ ହେବ। ପୁଣି ଆପଣମାନେ କେମିତି ପାଇବେ ଏଥର ପ୍ରକଳ୍ପ ଆଉ ବେବି ଫୁଡ ଆପଣ କମିଶନକୁ କେମିତି ବୁଝିନେବେ? ଆପଣ ବୁଝିନେବେ ଠିକ୍ ସେହିପରି ଭାବରେ ଆପଣଙ୍କର ଅଧିକାର ଅଛି ଆପଣ ନେବାର, ଆପଣଙ୍କର କର୍ତ୍ତବ୍ୟ ଅଛି ଆପଣଙ୍କର ଏଠି ମାନେ କିଛି କର୍ମ କରିବାର। ତେଣୁ ଯାହା ହେଉ ଆମେ ପ୍ରତ୍ୟେକ ବ୍ଲକ ୱାଇଜ ଚେକ୍ ଦେଇଛୁ। ଚେକ୍ ନିର୍ଦ୍ଦିଷ୍ଟ ଡେଟ୍ରେ ନିଶ୍ଚିତ ରୂପେ ଲାଗିବ। ନିଶ୍ଚିତ ଆପଣଙ୍କର ଆମେ ଆକ୍ଟିଭ କରିବୁ ଚେକ୍କୁ। ଏତଦ୍ ବ୍ୟତୀତ କିଛି ବ୍ଲକ ଗୋଟେ ଜିଲ୍ଲାରୁ ଦୁଇଟି ବ୍ଲକ ପାଇଛନ୍ତି ଚେକ୍। ଆମେ ଏତିକି କହି ରଖୁଛୁ ସମସ୍ତ ଓଡ଼ିଶାର ସମସ୍ତ ବ୍ଲକ ୱାଇଜ ଯଦି ଆମେ ଚେକ୍ ବଣ୍ଟନ କରିବୁ ତାହେଲେ ନିଶ୍ଚିତ ରୂପେ ହୁଏତ ଆପଣମାନେ ସଫଳ ହେଇପାରିବେ। କାରଣ ଗୋଟେ ଜିଲ୍ଲା ସ୍ତରରେ ଡିସି ମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ପାଖରେ ସେତିକି ଅଭାବ ଅଛି, କିଛି ମନ ଅଭାବ ଅଛି, କିଛି ବିଳମ୍ବ ଯୋଗୁଁ କିଛି ଗେଟ୍ ଟୁଗେଦର ଅଭାବ ରହିଛି, କିଛି ମନିଟାରୀର ପ୍ରୋବ୍ଲେମ୍ ଅଛି, କିଛି ପଇସା ପତ୍ର ଅଭାବରୁ ସେମାନେ ଏତେ ବଡ଼ ମିଟିଂର ଆୟୋଜନ କରିପାରୁନାହାନ୍ତି। ଯାହା ହଉ ଯଦି ବ୍ଲକ ମାଧ୍ୟମରେ ଆମେ ସମସ୍ତେ କମିଶନ ସମସ୍ତ ଜିପି କୋର୍ଡିନେଟର ଆସିଷ୍ଟାଣ୍ଟ କୋର୍ଡିନେଟର କମିଶନ ପାଇଯିବା ତାହେଲେ ଏଇଟା ବହୁତ ଗୁଣରେ ଭଲ। ଆପଣମାନେ ରେଜୁଲେସନ ଦ୍ୱାରା ଆପଣ ଚେକ୍ ଲଗେଇ ପାରିବେ। ସମସ୍ତ ଜିପି ଭଉଣୀ ମାନେ ମାନେ ରେଜୁଲେସନ ମାଧ୍ୟମରେ ଚେକ୍ ଲଗେଇ ପାରିବେ। ରେଜୁଲେସନ ମାଧ୍ୟମରେ ବି ଆପଣଙ୍କର କ୍ୟାସ୍ ପଇସା ଡ୍ର କରିପାରିବେ। ତେଣୁ ଆପଣଙ୍କ ଅଞ୍ଚଳରେ ଆପଣ ନିଜେ ବାଛିବେ ଆପଣଙ୍କ ବ୍ଲକରେ ଯେତିକି ଜିପି ଅଛନ୍ତି ସେଇ ଭିତରେ ଆପଣଙ୍କର ଗୋଟେ ରେଜୁଲେସନ କରିକି ଆପଣ ନିଶ୍ଚିତ ରୂପେ ଚେକ୍ ଲଗାନ୍ତୁ। ଆମଠୁ ବୁଝି ନିଅନ୍ତୁ ଆପଣଙ୍କର କମିଶନ। ଆପଣ ଯେଉଁ ବର୍ଷେ ହେଲା ଯେଉଁ ସଂଗ୍ରାମ ଚଳାଇଥିଲେ ସଂଗ୍ରାମ ଚଳାଇଥିଲେ ତାହାର ଏକ ଅନ୍ତ ଘଟିଲା। ଯାହା କମିଶନ ସେରେମନି ଓଡ଼ିଶାରେ ମୁଖ୍ୟ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେବ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଆସିବି। ଯାହା ହେଉ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ। ଆମେ ଏଥିରେ କହି ରଖୁଛୁ ଦୁଇଟା ବ୍ଲକ ନୁହେଁ, ଆମର ଓଡ଼ିଶାର 314 ବ୍ଲକରେ ନିଶ୍ଚିତ ରୂପେ ଆମେ କମିଶନ ସେରେମନି ଆରମ୍ଭ କରିବୁ। ଆପଣଙ୍କର କିଛି ପଇସା ପତ୍ର ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ଯଦି ଆପଣମାନେ ଆପଣଙ୍କର ଟ୍ରଷ୍ଟି ଆପଣମାନଙ୍କ ଡିସି ସହିତ ଯୋଗାଯୋଗ ରଖନ୍ତୁ। ନିଶ୍ଚିତ ଆପଣମାନେ ଆମର ଚେକ୍ ନେବେ ଏବଂ ନିଶ୍ଚିତ ଆମେମାନେ ଯାଇ ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ ମା' ମାନଙ୍କୁ ଧରି ମିଟିଂ କରି ନିଶ୍ଚିତ ରୂପେ ଆମକୁ ଚେକ୍ ପ୍ରଦାନ କରିବୁ। ଏଥିରେ ଅନେକ ଗୁଡ଼ିଏ ଜିଲ୍ଲା ବାକି ରହିଲା। ପ୍ରାୟ ଆମେ ଗୋଟେ ଜିଲ୍ଲାରେ ଗୋଟି ବ୍ଲକ ଦେଇଛୁ। ଅବଶିଷ୍ଟ ଯେଉଁ ବ୍ଲକ ଗୁଡ଼ା ବାକି ଅଛି ସେମାନେ ସମସ୍ତେ ଚେକ୍ ପାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ଆପଣମାନେ ଚେକ୍ ନିଅନ୍ତୁ ଏବଂ କମିଶନ ବୁଝି ନିଅନ୍ତୁ। ତାପରେ ଆମେ ବେବି ଫୁଡକୁ ଦେଖିବା। ବେବି ଫୁଡ ପ୍ରଥମେ ଲୋକାଲ ଡିଲର ଡିଷ୍ଟ୍ରିବ୍ୟୁଟର ଠାରୁ ଆରମ୍ଭ କରି ବେବି ଫୁଡ ବଣ୍ଟନରେ ସମସ୍ତେ ଲାଗି ପଡ଼ନ୍ତୁ। ଏକ କ୍ୟାରିୟର ଏବେ ଏତେ ବଡ଼ କ୍ୟାରିୟରକୁ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି। କମିଶନ ସେରେମନି ଦ୍ୱାରା ମୁଁ ଆପଣଙ୍କ ପାଖକୁ ପୁଣି ଆଉଥରେ ଯାଉଛି। ପୁଣି କମିଶନ ସେରେମନି ଆରମ୍ଭ କରିବି। ଆପଣମାନେ ଚେକ୍ ନିଅନ୍ତୁ। ଆପଣମାନେ ପ୍ରତ୍ୟେକ ବ୍ଲକରେ ବ୍ଲକ କୋର୍ଡିନେଟର ମାନେ ଅଣ୍ଟା ଭିଡ଼ନ୍ତୁ ଚେକ୍ ନେବା ପାଇଁ। ଏଠି ଆସିକି ସାଇଟ୍ରଷ୍ଟ ଓଡ଼ିଶାର ପ୍ରତିନିଧିଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଦାୟିତ୍ୱରେ ଥିବା ଡିସି ଟ୍ରଷ୍ଟି ସହିତ ଉତ୍ତମ ଯୋଗାଯୋଗ ରଖନ୍ତୁ। ଆପଣ ନିଶ୍ଚିତ ରୂପେ ଚେକ୍ ନେଲେ ହିଁ ଆପଣ ସମସ୍ତ ମା' ମାନେ ପାଇପାରିବେ। ଜିଲ୍ଲା ସ୍ତରୀୟ ଏତେ ବଡ଼ ଆମାଉଣ୍ଟକୁ ଆମେ କାର୍ଯ୍ୟ କରିବାରେ ସମ୍ଭବ ହେଇପାରୁନାହୁଁ। ସେଥିପାଇଁ ଆମେ ବ୍ଲକ ସ୍ତରୀୟ ଛୋଟ ଆମାଉଣ୍ଟକୁ ନେଇ ଆମେ କାର୍ଯ୍ୟ କରୁଛୁ। ଏଥିରେ ସମସ୍ତ ମା' ମାନେ ରେଜୁଲେସନ କରିବେ, ସମସ୍ତ ଆସିଷ୍ଟାଣ୍ଟ ମାନେ ରେଜୁଲେସନ କରିବେ। ଆପଣ କମିଶନ ସାରା ଓଡ଼ିଶାରେ ଆସନ୍ତା 5 ତାରିଖ ସୁଦ୍ଧା ନେଇଗଲେ ଆହୁରି ଚେକ୍ ଭଲ ଆମେ ଏକା ସାଙ୍ଗରେ ଚେକ୍ ଲାଗିପାରିବ। ତେଣୁ ଆମେ କମିଶନ ସେରେମନି ମାଧ୍ୟମରେ ଓଡ଼ିଶାର ସମସ୍ତ ନିଯୁକ୍ତି ପାଇଥିବା 13,450 ମେମ୍ବର୍ସ ନିଶ୍ଚିତ ରୂପେ ଆମେ ଆଶା କରିବା ସମସ୍ତେ କମିଶନ ପାଆନ୍ତୁ। ଆଉ ଆମେ ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ସ୍ୱପ୍ନ ଆପଣଙ୍କର ସାକାର ହେଇଛି। ଆପଣଙ୍କ ସହଯୋଗ ଯୋଗୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଉ
बहुत किसी कथा अच्छी प्रथम आपंकर कमिशन गोटे मसर पाई सारा आपण पाखक शिशु खाद्य प्रकल्प में बहुत किसी माने किसी तथ्य हम पाखे अच्छी आम आनी निश्चित रूपे आणमु आठिकार बहुत गहली मध्य किसी श्रृंखलार सहित आम यही कार्यक्रम को शेष करूँ आम ए प्रत्येक ब्लॉक दुई दुई गोटी प्रत्येक जिलार दुईटी लाखे ब्लॉक आसी अवशिष्ट ब्लॉक आमर डीसी जिलार मुख्य एवं मैनेजिंग ट्रस्टी जेकोसी ठार आपण बुझी नहीं पारे मुझे संभव माने सहयोग करी आसिया पूर्व आपण ट्रस्टी मान डेट मांगतु सठिक टाइम आसिले निश्चित मुझे रही आपन को चेक देवी जदि 5 तारिख भितर ओडिशा समस्त ब्लॉक चेक नहीं मुझे भी प्रस्तुति अच्छी आपन आसवे नहीं पारे आपंकर अधिकार आपंकर कमिशन नबार आपंकर अधिकार आसबार जदि जड़े डीसी कार्यकारी कर ब्लॉक भाई मैंने निश्चित कार्यकारी करूँ यदि ब्लॉक भाई मैंने कार्य पारना ये ठीक मुझे कहूँ आपण मैंने ब्लॉक ग्रुप आसी समस्त मिसी जदि गोटे ब्लॉक रे आज 20 पंचायत अच्छी 20 पंचायत माँ आसी आप डेट दिंतु समस्त मिसिकी आसिकी आपंकर निश्चित ब्लॉक माध्यम गोटे चेक आप ने जोटा कि आपंकर ब्लॉक माने ब्लॉक रे समस्त पंचायत कमिशन बंटा जाई परिबो जहाँ मु आपन संगे रही रही आसूची पुणी आपन आसंता काली वार्ता माध्यम मु निश्चित रूपे आसबि आपंकर सेवा करी बार जन्म होती निश्चित रूपे आप सेवा करी शिशु सेवा गर्भवती महिला मान सेवा माँ मान सेवा निश्चित रूपे साइट ट्रस्ट ओडिशा अच्छी कमिशन सेरेमनी माध्यम आपण मानक भेटीदेव गोटे मासर कमिशन पुणी आउ थे आसबि आउ 2 मासर यही भाव में आप मार्च फेब्रुआरी जनवरी 3 मासर दरमा निश्चित रूपे कमिशन पाइबे प्रत्येक माँ मैंने बुझी नियंतु आपण ब्लॉक माध्यम चेक नियंतु चेक लगातु एवं कमिशन पाई पुणी खुशी मन साइट ट्रस्ट ओडिशा को आसतु ताही मोर देखा बाकी रहा योर ट्रस्ट साइट ट्रस्ट ओडिशा बेबी फूड प्रोजेक्ट जय जगन्नाथ जय साईराम।